नंबर वन आक्शन मोडरे खाद्य व चकणा मंत्री किए करुछि चाउल चोरी धरिबाकु निर्देश चाउल चोरीर सत सामनाकु आणिबा परे आक्शनकु आसिछन्ति खाद्य व चकणा मंत्री कृष्ण चंद्र पात्र मयूरभंजकु दुईदिनिया गस्तरे जाइथिबा बेले अधिकारीकु ताकिद करिछन्ति मंत्री पचास किलोग्राम ओजनर चाउल बस्ता पाटरे केउठी कम होउछि तार जांच करिबाकु अधिकारीमानकु कहिछन्ति ଏହା ସହ ନିଜେ ମଧ୍ୟ ଯାଞ୍ଚ କରିବେ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ପାତ୍ର ମଧ୍ୟାହ୍ନ ଭୋଜନ ଚାଉଳ କମ୍ ଦିଆଯାଉଥିବା ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ତାକିଦ କରିଛନ୍ତି ମନ୍ତ୍ରୀ ଚବିଶ ବର୍ଷ ସରକାର ଯାହା ଦୋଷ ତ୍ରୁଟି ରହିଥିଲା ତାକୁ ସୁଧାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏ ସରକାର ସେମିତି ବରଦାସ୍ତ କରାଯିବ ନାହିଁ ବୋଲି ମନ୍ତ୍ରୀ ସମୀକ୍ଷା ସମୟରେ ଅଧିକାରୀଙ୍କୁ କଡ଼ା ତାକିଦ କରିଛନ୍ତି ଗୋଟିଏ ପଟେ ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଉଛି ଆଉ ଗୋଟିଏ ପଟେ ମନ୍ତ୍ରୀ ନିଜେ ଚାଉଳ ଚୋରି ରଖିବାକୁ ଉଦ୍ୟମ ଆରମ୍ଭ କରିବା ପରେ ଲାଭଖୋର ଡିଲର ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଭିତରେ ଛଙ୍କା ପଶିଛି ଆଗକୁ ଧରାପଡ଼ିଲେ କ'ଣ କରିବେ ଚିନ୍ତାରେ ପଡ଼ିଛନ୍ତି ଦୁର୍ନୀତିଗ୍ରସ୍ତ ଅଧିକାରୀ ନମ୍ବର ଟୁ ଆସନ୍ତା ଛଅରୁ ଭୁବନେଶ୍ୱରରେ ଅଟୋ ଚଳାଚଳ ବନ୍ଦ ଆସନ୍ତା ଛଅରୁ ଭୁବନେଶ୍ୱରରେ ଅଟୋ ଚଳାଚଳ ବନ୍ଦ ବିଭିନ୍ନ ସମସ୍ୟା ଓ ଦାବି ନେଇ ଓଡ଼ିଶା ପରିବହନ ବିଭାଗକୁ ଅବଗତ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳୁନି ବାରମ୍ବାର ଦାବି ଓ ଆନ୍ଦୋଳନ ସତ୍ତ୍ୱେ ଦାବି ପୂରଣ ହେଉନଥିବାରୁ ଶେଷରେ ସ୍ମାର୍ଟ ସିଟି ଅନ୍ଲାଇନ୍ ଅଟୋ ଗ୍ରୁପ୍ ବଡ଼ ଆନ୍ଦୋଳନ ଡାକରା ଦେଇଛି ଛଅ ତାରିଖଠାରୁ ଭୁବନେଶ୍ୱର ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଟୋ ଚଳାଚଳ ବନ୍ଦ ରହିବ ବୋଲି ଗ୍ରୁପ୍ ପକ୍ଷରୁ ସୂଚନା ଦିଆଯାଇଛି ଗ୍ରୁପ୍ ଅଧ୍ୟକ୍ଷ ଦିନବନ୍ଧୁ ନାୟକଙ୍କ ସୂଚନା ଅନୁସାରେ ଘରୋଇ ନମ୍ବର ପ୍ଲେଟ୍ ସହ ଓଲା ରାପିଡୋ ଉବର ଦୁଇଚକିଆ ଯାନ ଯାତାୟତ କରୁଛି ତେବେ ମାତ୍ରାଧିକ ସଂଖ୍ୟାରେ ଯାନ ଚଳାଚଳ ଦ୍ୱାରା ସାଧାରଣ ଅଟୋ ଚାଳକଙ୍କ ରୋଜଗାର ଗୁରୁତର ଭାବରେ ପ୍ରଭାବିତ ହେଉଛି ତେଣୁ ସେମାନେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି ଏନେଇ ପଦକ୍ଷେପ ଗ୍ରହଣ କରିବାକୁ ପରିବହନ ବିଭାଗକୁ ବାରମ୍ବାର ଅଭିଯୋଗ କରାଯିବା ସତ୍ତ୍ୱେ କୌଣସି ପ୍ରଭାବ ନ ପଡ଼ିବାରୁ ସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଥିବା ନାୟକ କହିଛନ୍ତି ନମ୍ବର ଥ୍ରୀ ମୋହନ ସରକାରଙ୍କୁ ମହାନଦୀ ଚିନ୍ତା ଜଳକର ଦେଉନଥିବା ଶିଳ୍ପାନୁଷ୍ଠାନକୁ ତାକିଦ ହୀରାକୁଦ ଜଳ ନେଉଛନ୍ତି କିନ୍ତୁ ଜଳକର ଦେଉନାହାନ୍ତି କାଲି ଜଳଭଣ୍ଡାରୁ ପାଣି ନେଇ କୋଟି କୋଟି ଜଳକର ପକ୍ଷ ରଖିଥିବା କମ୍ପାନୀଗୁଡ଼ିକୁ କଡ଼ା ତାକିଦ କରିଛନ୍ତି ରାଜସ୍ୱ ମନ୍ତ୍ରୀ ଖୁବ୍ଶୀଘ୍ର ଜଳକର ପୈଠ ନକଲେ ନୋଟିସ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସେହିଭଳି ଜଳଭଣ୍ଡାରକୁ ବର୍ଜ୍ୟବସ୍ତୁ ଛାଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦିଆଯାଇଛି ହୀରାକୁଦ ଡ୍ୟାମ୍ରୁ ପାଣି ନେଇ ଜଳକର ଦେଉନଥିଲେ ସାବଧାନ ହୋଇଯାଆନ୍ତୁ ଡ୍ୟାମ୍ରୁ ପାଣି ନେଇ ଜଳକର ଦେଉନଥିଲେ ଜଳକର ଆଦାୟ ପାଇଁ ନୋଟିସ୍ ହେବ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ତଥ୍ୟ ଅନୁସାରେ ଜଳକର ବିପାତରେ ବିଭିନ୍ନ କମ୍ପାନୀ ଉପରେ 315 କୋଟି ବକେୟା ରହିଛି ବିଭିନ୍ନ ଘରୋଇ ଓ ସରକାରୀ କମ୍ପାନୀ ଉପରେ ଜଳକର ବକେୟା ପଡ଼ିଛି ଆଉ ବାରମ୍ବାର ତାଗିଦ ସତ୍ତ୍ୱେ ଜଳକର ପୈଠ କରୁନାହାନ୍ତି ସମ୍ପୃକ୍ତ କମ୍ପାନୀ ନମ୍ବର ଫୋର କେଦାରନାଥରେ ଫସିଥିବା କେନ୍ଦୁଝର ଚାରି କାଉଡ଼ିଆ ସୁରକ୍ଷିତ ଉଦ୍ଧାର ଉତ୍ତରାଖଣ୍ଡରେ ଫସିଥିବା କେନ୍ଦୁଝର ଜିଲ୍ଲାର ଚାରି କାଉଡ଼ିଆ ଉଦ୍ଧାର ହୋଇଛନ୍ତି ଉତ୍ତରାଖଣ୍ଡ କେଦାରନାଥରେ ଫସିଥିବା ଚାରିଜଣ ସୁରକ୍ଷିତ ସ୍ଥାନରେ ପହଞ୍ଚିଛନ୍ତି ସେମାନେ ହରିଦ୍ୱାର ରେଳ ଷ୍ଟେସନରୁ ଓଡ଼ିଶା ଅଭିମୁଖେ ଆସିବେ କେନ୍ଦୁଝର ଜିଲ୍ଲାପାଳ ଏବଂ ଜିଲ୍ଲାଶ୍ରମ ଅଧିକାରୀ ସେମାନଙ୍କ ସହ ଯୋଗାଯୋଗରେ ରହିଥିବା ଜଣାପଡ଼ିଛି ଉଦ୍ଧାର ହୋଇଥିବା କାଉଡ଼ିଆ ହେଲେ ସଦର ଥାନା କେମ୍ପସଢ଼ା ଗାଁର ରୁଷନାଥ ମହାନ୍ତ ତେଲକୋଇ ଥାନା ସରୁଆଳି ଗାଁର କାର୍ତ୍ତିକ ଖିଲାର ଜଗମୋହନପୁର ଗାଁର ରସତାନାନ୍ତ ସାହୁ ଓ ଚନ୍ଦ୍ରଶେଖରପୁର ଗାଁର ମହେଶ୍ୱର ପ୍ରଧାନ ଏମାନେ ସମସ୍ତେ କେଦାରନାଥରେ ଜଳ ଅର୍ପଣ ପାଇଁ ଯାଇଥିଲେ 27 ତାରିଖ ଦିନ ଟ୍ରେନ୍ ଯୋଗେ କେଦାରନାଥ ଅଭିମୁଖେ ଯାଇଥିଲେ 30 ତାରିଖ ଦିନ ପହଞ୍ଚି ଜଳାଭିଷେକ କରି ସାରିବା ପରେ 31 ତାରିଖ ଦିନ ଫେରିବା ସମୟରେ ରାସ୍ତାରେ ତାଙ୍କୁ ସୁରକ୍ଷାକର୍ମୀ ଅଟକାଇଥିଲେ କାରଣ ସେଠାରେ ପାତଲଫଟା ବର୍ଷା ଯୋଗୁଁ ଭୂସ୍ଖଳନ ହୋଇ ଏକାଧିକ ପୋଲ ଫାଶିଯିବା ସହ ରାସ୍ତା ପରେ ମାଟିପଥର ଅତଡ଼ା ଖସି ରାସ୍ତା ଅପରଥ ହୋଇଯାଇଥିଲା ଫଳରେ ସେମାନେ ସେଠାରେ ଚାରିଦିନ ହେବ ଫସି ରହିଥିଲେ ନମ୍ବର ଫାଇଭ 6 ଓ 7 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ଆସନ୍ତା 6 ଓ 7 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏଥିସହ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଘଡ଼ଘଡ଼ି ବଜ୍ରପାତ ହୋଇପାରେ ସେଥିପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ 6 ତାରିଖରେ ମୟୂରଭଞ୍ଜ କେନ୍ଦୁଝର ପାଲେଶ୍ୱର ଭଦ୍ରକ ଯାଜପୁର ଢେଙ୍କାନାଳ କଟକ ଖୋର୍ଦ୍ଧା କେନ୍ଦ୍ରାପଡ଼ା ଜଗତସିଂହପୁର ନୟାଗଡ଼ ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସେହିପରି କେନ୍ଦୁଝର ମୟୂରଭଞ୍ଜ ବାଲେଶ୍ୱର ଭଦ୍ରକ ଯାଜପୁର କଟକ କେନ୍ଦ୍ରାପଡ଼ା ଜଗତସିଂହପୁର ପୁରୀ ଖୋର୍ଦ୍ଧା ନୟାଗଡ଼ ଗଞ୍ଜାମ କନ୍ଧମାଳ ରାୟଗଡ଼ା ଓ ଗଜପତି ଜିଲ୍ଲାରେ ବଜ୍ରପାତ ସହିତ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି 7 ତାରିଖରେ ଦେବଗଡ଼ ସମ୍ବଲପୁର ଅନୁକୂଳ ବୌଦ୍ଧ ଢେଙ୍କାନାଳ ଓ କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସେହିପରି ମୟୂରଭଞ୍ଜ କେନ୍ଦୁଝର ଯାଜପୁର ଖୋର୍ଦ୍ଧା ନୟାଗଡ଼ କନ୍ଧମାଳ କଳାହାଣ୍ଡି ବଲାଙ୍ଗୀର ସୋନପୁର ବରଗଡ଼ ଝାରସୁଗୁଡ଼ା ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ନମ୍ବର ସିକ୍ସ ପୋଲିସକୁ ଧକ୍କାଦେବା ଘଟଣାରେ 4 ଜଣଙ୍କୁ ବାନ୍ଧିଲା ପୋଲିସ ପୋଲିସ କର୍ମଚାରୀଙ୍କୁ କାର୍ ମଡ଼େଇଦେବା ଘଟଣାରେ 4 ଜଣଙ୍କୁ ବାନ୍ଧିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଳନା କରିଛି ପୋଲିସ ଗିରଫ 4 ଅଭିଯୁକ୍ତ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ମତିଲାଲ ସାମଲ ମୃତ୍ୟୁଞ୍ଜୟ ସାମଲ ମନୀଷ ଓଛା ଓ ସାରଥୀ ନାୟକ ସେମାନଙ୍କୁ ଗିରଫ କରିବା ସହ ଯେଉଁ କାର୍ରେ ସେମାନେ ପୋଲିସ କର୍ମଚାରୀଙ୍କୁ ଧକ୍କା ଦେଇଥିଲେ ସେହି କାର୍କୁ ଜବତ କରିଛି ପୋଲିସ ସୂଚନା ଅନୁସାରେ ଗତକାଲି ରାତିରେ କିଛି ପୋଲିସ କର୍ମଚାରୀ ଚନ୍ଦ୍ରଶେଖରପୁର କେୟାର ହସ୍ପିଟାଲ ନିକଟରେ ରାତ୍ରିକାଳୀନ ବ୍ଲକିଂ
ଚେକିଂ ଚେକିଂ କରୁଥିବା ବେଳେ ଏକ ମାରୁତି ସୁଜୁକି ଏକ୍ସପ୍ରେସ କାର୍ ଦ୍ରୁତଗତିରେ ନାଲକୋ ଛକରୁ ଟମଣା ଛକ ଅଭିମୁଖେ ଆସୁଥିବାର ଦେଖିବାକୁ ପାଇଥିଲେ। ବ୍ଲକିଂ ଡ୍ୟୁଟିରେ ମୁତୟନ ଥିବା ପୋଲିସ କର୍ମଚାରୀମାନେ ଉକ୍ତ କାର୍କୁ ଅଟକାଇବା ଲାଗି ପ୍ରୟାସ କରିବା ବେଳେ ଉକ୍ତ କାର୍ ଚାଳକ କାର୍ର ଗତି ବଢ଼ାଇ ସେଠାରେ ଲାଗିଥିବା ବ୍ୟାରିକେଡ୍ ଫାଙ୍କିବା ସହିତ କର୍ତ୍ତବ୍ୟରତ ଜଣେ ପୋଲିସ କର୍ମଚାରୀଙ୍କୁ ଖୁବ୍ ଜୋରରେ ଧକ୍କାତେଇ ପଳାଇ ଯାଇଥିଲେ। ପରେ ଉକ୍ତ କାର୍କୁ ଅଟକାଇବାରେ ସକ୍ଷମ ହୋଇଥିଲା ପୋଲିସ। ଯାଞ୍ଚ ସମୟରେ ଉକ୍ତ କାର୍ର ଚାଳକ ନିଶାଗ୍ରସ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ଏବଂ ଭିତରେ ତାଙ୍କର ଅନ୍ୟ ତିନି ଜଣ ସହଯୋଗୀ ପଶିଥିବା ଜଣାପଡ଼ିଥିଲା। ସେମାନଙ୍କୁ ଗିରଫ କରି କୋର୍ଟ ଚାଳନ କରିଛି ପୋଲିସ। ନମ୍ବର 7 ଜଳ ଉଠାଇବା ବେଳେ ମହାନଦୀରେ ଫାଶିଗଲେ ଜଣେ କାଉଡ଼ିଆ, ଖୋଜୁଛି ଅଗ୍ନିଶମ ବିଭାଗ। ଜଳଲାଗି କରିବା ପାଇଁ ଜଳ ଉଠାଇବା ବେଳେ ମହାନଦୀର କଟକ ଭଦିମୂଳ ଘାଟରେ ଜଣେ କାଉଡ଼ିଆ ନିଖୋଜ। କାଉଡ଼ିଆ ପାଣି ଉଠାଇବା ସମୟରେ ମହାନଦୀ ଭଦିମୂଳ ଘାଟରେ ପୋଡ଼ିଯାଇଥିବା ସୂଚନା ମିଳିବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ସର୍ଚ୍ଚ ଅପରେସନ୍ ଆରମ୍ଭ କରିଛି। ଭଦିମୂଳ ଘାଟରୁ 10 ଜଣ କାଉଡ଼ିଆ ଏକାଠି ହୋଇ ପାଣି ଉଠାଇବା ବେଳେ 3 ଜଣ ଫାଶି ଯାଇଥିଲେ। ସେଠାରେ ଉପସ୍ଥିତ ଅନ୍ୟ କାଉଡ଼ିଆମାନେ 2 ଜଣଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଆଉ ଜଣେ କାଉଡ଼ିଆ ମହାନଦୀର ପ୍ରଖର ସ୍ରୋତରେ ଫାଶି ଯାଇଥିଲେ। ଘଟଣାସ୍ଥଳରେ ଚାଉଳିଆକଞ୍ଚ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ନମ୍ବର 8 କେରଳ ଟ୍ରାଜେଡି, ଓଡ଼ିଶାରୁ ୱାୟାନାଡ଼ କଲା ଷ୍ଟର୍ମ। କେରଳ ୱାୟାନାଡ଼ରେ ଭୂସ୍ଖଳନର ମହାବିପର୍ଯ୍ୟ ପରେ ଚାଲିଥିବା ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବାକୁ ସେଠାକୁ ଯାତ୍ରା କରିଛି ବ୍ରହ୍ମପୁର ପୁଲିସର ସନ୍ଧାନୀ କୁକୁର ଷ୍ଟର୍ମ। ତା ସହିତ 4 ଜଣ ଅଧିକାରୀ ମଧ୍ୟ ସେଠାକୁ ଯାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ସାର୍ଥକ ଷଡ଼ଙ୍ଗୀ। ସେମାନେ ରେଳ ଯୋଗେ ସେଠାକୁ ଯାଉଥିବା କହିଛନ୍ତି ଏସ୍ପି। ଭୂସ୍ଖଳନର 6 ଦିନ ପରେ ବି ୱାୟାନାଡ଼ରେ ସରିନି ମାଟି ଓ ପଥର ତଳୁ ଜୀବନ ଖୋଜା, ଅହରହ ଚାଲିଛି ରେସ୍କ୍ୟୁ ଅଭିଯାନ, ଆଉ ବଢ଼ୁଛି ମୃତ୍ୟୁସଂଖ୍ୟା। ମୃତ୍ୟୁସଂଖ୍ୟା 350 ଟପିଥିବା ବେଳେ ଶହଶହ ଲୋକ ଏବେ ବି ନିଖୋଜ ଅଛନ୍ତି। ଆଶଙ୍କା କରାଯାଉଛି ଆଗକୁ ମୃତ୍ୟୁସଂଖ୍ୟା ଆହୁରି ବଢ଼ିବ। ସେନା, ଏନ୍ଡିଆର୍ଏଫ୍ ସମେତ ବିଭିନ୍ନ ସଂସ୍ଥା ଓ ସ୍ୱେଚ୍ଛାସେବୀ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଡିପ୍ ସର୍ଚ୍ଚ ରାଡାର ଯୋଗେ ସର୍ଚ୍ଚ ଅପରେସନ୍ ଚାଲିଛି। ଏହି ରାଡାର ଭୂପୃଷ୍ଠରୁ 80 ମିଟର ଗଭୀରତା ଯାଏ ମଣିଷ ଫସିଥିବା ନେଇ ସନ୍ଧାନ କରିପାରେ। ଯୁଦ୍ଧକାଳୀନ ଭିତରେ ଉଦ୍ଧାର ସହ ପୁନରୁଦ୍ଧାର କାମ ଚାଲିଛି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଦୁର୍ଗମ ଅଞ୍ଚଳରୁ ଚାଲିଛି ଏୟାରଲିଫ୍ଟ। ପ୍ରଭାବିତ ଅଞ୍ଚଳରେ 1300ରୁ ଅଧିକ ଲୋକ ରେସ୍କ୍ୟୁ ଅପରେସନ୍ରେ ଲାଗିଛନ୍ତି। ନମ୍ବର 9 ସମ୍ବଲପୁରରେ ମପସ୍ କର୍ମଚାରୀଙ୍କ ଆନ୍ଦୋଳନ, ବିଭିନ୍ନ ରୁଟ୍ରେ ଯାତାୟତ ଠପ୍। ସମ୍ବଲପୁରରେ ମପସ୍ ଡ୍ରାଇଭର ତଥା କର୍ମଚାରୀଙ୍କ ଆନ୍ଦୋଳନ। ଆନ୍ଦୋଳନ ଫଳରେ ସମ୍ବଲପୁର ଇଣ୍ଠାପାଲିରେ ଅଟକି ରହିଛି ବସ୍। ଆନ୍ଦୋଳନ ଯୋଗୁଁ କାଲି ବସ୍ ସେବା ବ୍ୟାହତ ହୋଇଛି। ଖବର ଅନୁଯାୟୀ ବିଭିନ୍ନ ଦାବି ନେଇ ବସ୍ର ଡ୍ରାଇଭର ଓ ବସ୍ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜିଏମ୍ କଲେଜ ଛକରେ ଜଣେ ବ୍ୟକ୍ତି ବସ୍ ଡ୍ରାଇଭରଙ୍କୁ ଗାଳିଗୁଲଜ କରିବା ସହ ଧମକଚମକ ଦେଇଥିବା ଅଭିଯୋଗ ପରେ ବି ମପସ୍ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରିବା, ଅଲଟି ଡ୍ରାଇଭରଙ୍କୁ କାମରୁ ବାହାର କରିବା, ଷ୍ଟପେଜ୍ରେ ଗାଡ଼ି ରଖିବାକୁ ନେଇ କର୍ତ୍ତୃପକ୍ଷ ଡ୍ରାଇଭରଙ୍କୁ ଗାଳି କରିବା, ପବ୍ଲିକ୍ ଅଭିଯୋଗରେ ଏକପକ୍ଷିଆ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଫଳରେ ମପସ୍ ସେବା ବନ୍ଦ ରହିଛି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନେଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ନମ୍ବର 10 ଖୋଲିଲା ହୀରାକୁଦ ଡ୍ୟାମ୍ର 4 ଗେଟ୍, ମୋଟ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ଖୋଲିଲା ହୀରାକୁଦ ଜଳଭଣ୍ଡାର 4ଟି ସ୍ଲୁଇସ୍ ଗେଟ୍, ପୂର୍ବରୁ 6ଟି ଗେଟ୍ ଖୋଲିଥିବା ବେଳେ ଏବେର 4ଟି ଗେଟ୍ ମିଶାଇ ସମୁଦାୟ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଉପରମୁଣ୍ଡରୁ ଇନ୍ଫ୍ଲୋ ବଢ଼ିବା ପରେ ଏଭଳି ନିଷ୍ପତ୍ତି ନେଇଛି ଡ୍ୟାମ୍ କର୍ତ୍ତୃପକ୍ଷ। ଡ୍ୟାମ୍ର ବାମ ପଟର 7ଟି ଗେଟ୍ ଖୋଲିଥିବା ବେଳେ ଡାହାଣ ପଟର 3ଟି ଗେଟ୍ ଖୋଲା ରହିଛି। ବର୍ତ୍ତମାନ ପ୍ରତି ସେକେଣ୍ଡରେ 2,08,665 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଇନ୍ଫ୍ଲୋ ବଢ଼ିବା ଫଳରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 609.67 ଫୁଟରେ ପହଞ୍ଚିଛି। ସେଭଳି ସକାଳ 6ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାର ଜଳସ୍ତର 609.27 ଫୁଟ ରହିଥିବା ବେଳେ ମୋଟ 6ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିଲା। ବାମ ପାର୍ଶ୍ୱରେ 4ଟି ଏବଂ ଡାହାଣ ପାର୍ଶ୍ୱରେ 2ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିଲା। ଜଳଭଣ୍ଡାର ମଧ୍ୟକୁ 1,60,791 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ 1,26,770 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। ନମ୍ବର 11 6 ଦିନିଆ ବିଦେଶ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 6 ଦିନିଆ ବିଦେଶ ଗସ୍ତରେ ଯାତ୍ରା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି 6 ଦିନରେ ଫିଜି, ନ୍ୟୁଜିଲାଣ୍ଡ ଏବଂ ତିମୋରଲେସ୍ତ ଦେଶ ଯିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ୱିଲିୟମ୍ ମାୱାଲି ଦ୍ରୌପଦୀ ମୁର୍ମୁଙ୍କୁ ଆସିବାକୁ ନିମନ୍ତ୍ରଣ କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଗଷ୍ଟ 5 ଅର୍ଥାତ୍ ଆଜିଠାରୁ 7 ପର୍ଯ୍ୟନ୍ତ ଫିଜି ଗସ୍ତରେ ଯାଇଛନ୍ତି। ଫିଜିରେ କାଟୁନୁଏର ଏବଂ ପ୍ରଧାନମନ୍ତ୍ରୀ ସିତିପାନି ରାକୁପଙ୍କ ସହ ଦ୍ରୌପଦୀ ମୁର୍ମୁ ଦ୍ୱିପାକ୍ଷିକ ବୈଠକ କରିବେ। ସେ ଫିଜିର ସଂସଦକୁ ସମ୍ବୋଧିତ କରିବେ। ଏହାର ସଦସ୍ୟମାନଙ୍କ ସହିତ ଯୋଗାଯୋଗ କରିବାର କାର୍ଯ୍ୟକ୍ରମ ରହିଛି, ଯେଉଁମାନଙ୍କ ମଧ୍ୟରୁ ଅନେକ ଭାରତୀୟ ଅଟନ୍ତି। ରାଷ୍ଟ୍ରୀୟ ଭବନ ସୋସିଆଲ ମିଡ଼ିଆରେ ଲେଖାଯାଇଛି, ଫିଜି ଏବଂ ତିମୋର ଲେସ୍ତେ ଜଣେ ଭାରତୀୟ ରାଷ୍ଟ୍ର ମୁଖ୍ୟଙ୍କ ଭାବରେ ଏହା ତାଙ୍କର ପ୍ରଥମ ଗସ୍ତ। ଅଧିକାରୀ କହିଛନ୍ତି ଦ୍ୱୀପଦେଶର ରାଜ୍ୟପାଳ ଜେନେରାଲ ସିଣ୍ଟି କିରଙ୍କ ନିମନ୍ତ୍ରଣରେ ମୁର୍ମୁ ଅଗଷ୍ଟ 8 ଓ 9ରେ ନ୍ୟୁଜିଲାଣ୍ଡ ଗସ୍ତରେ ଆସିବେ। 8 ବର୍ଷ ପରେ ନ୍ୟୁଜିଲାଣ୍ଡକୁ ଜଣେ ଭାରତୀୟ ରାଷ୍ଟ୍ରପତିଙ୍କ ପ୍ରଥମ ଗସ୍ତ ହେବ।
ନମ୍ବର 12 ଉତ୍ତରପ୍ରଦେଶରେ ଆବକ ରେଳ ଦୁର୍ଘଟଣା ସହରାନପୁରରେ ଲାଇନଚ୍ୟୁତ ହେଲା ପାସେଞ୍ଜର ଟ୍ରେନ୍ ଉତ୍ତରପ୍ରଦେଶରେ ଆବକ ରେଳ ଦୁର୍ଘଟଣା ରବିବାର ଦିଲ୍ଲୀ ସହରାନପୁର ମେମୁ ଟ୍ରେନ୍ ଲାଇନଚ୍ୟୁତ ହୋଇଛି ଅବଶ୍ୟ ଟ୍ରେନ୍ରେ କେହି ଯାତ୍ରୀ ନଥିଲେ ସୂଚନା ଅନୁଯାୟୀ ଦିନ 1:30 ବେଳେ ଦିଲ୍ଲୀରୁ ସହରାନପୁର ମଧ୍ୟରେ ଚାଲୁଥିବା ମେମୁ ଟ୍ରେନ୍ 01619 ୱାସିଂ ଲାଇନ୍ରେ ଯାଉଥିବା ସମୟରେ ଲାଇନଚ୍ୟୁତ ହୋଇପଡ଼ିଥିଲା ଏହି ଟ୍ରେନ୍ ଏହାର ନିର୍ଦ୍ଧାରିତ ସମୟଠାରୁ ପ୍ରାୟ 1.5 ଘଣ୍ଟା ବିଳମ୍ବରେ 12:26 ସହରାନପୁର ଷ୍ଟେସନ୍ ପହଞ୍ଚିଥିଲା ଯେତେବେଳେ କି ସହରାନପୁର ଷ୍ଟେସନ୍ରେ 10:55 ପହଞ୍ଚି ପାରିଥିଲା ଆଉ ଖାଲି ହେବା ପରେ ଟ୍ରେନ୍କୁ ୱାସିଂ ଲାଇନ୍କୁ ନିଆଯାଉଥିଲା ଆଉ ସାରଦାନଗର ପ୍ରିସ୍ଥଳ ଲାଇନଚ୍ୟୁତ ହୋଇଯାଇଥିଲା ଏହି ସମୟରେ ପ୍ରଚଣ୍ଡ ଶବ୍ଦ ମଧ୍ୟ ହୋଇଥିବା କହିଛନ୍ତି ସ୍ଥାନୀୟ ଲୋକେ ତେବେ ଲୋକ ପାଇଲଟ୍ ଘଟଣାର ଖବର କଣ୍ଟ୍ରୋଲ ରୁମ୍କୁ ଦେଇଥିଲେ ଯାହାପରେ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଥିଲେ ଏହାପରେ କର୍ମଚାରୀ ଏବଂ ମେସିନ୍ ସହାୟତାରେ ଟ୍ରେନ୍କୁ ଟ୍ରାକ୍କୁ ଅଣାଯାଇଥିଲା ଏବଂ 5:00 ଟ୍ରେନ୍ ପୁନଶ୍ଚ ଟ୍ରାକ୍ରେ ଲାଗିଥିଲା ନମ୍ବର 13 ଟ୍ରେନ୍ରେ ଲାଗିଲା ନିଆଁ ଜଳିକଲା 3 ଏସି ପକ୍ଷୀ ପ୍ଲାଟଫର୍ମରେ ଠିଆ ହୋଇଥିବା ଏକ ଯାତ୍ରୀ ପାଇଁ ଟ୍ରେନ୍ରେ ଲାଗିଲା ନିଆଁ ଦେଖୁ ଦେଖୁ ହୁ ହୁ ହୋଇ ଚଳି ଉଠିଲା ଟ୍ରେନ୍ ଫଳରେ ଟ୍ରେନ୍ର 3 ପକ୍ଷୀ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି ବିଶାଖାପଟନମ୍ ରେଲୱେ ଷ୍ଟେସନ୍ରେ ଘଟିଛି ଏଭଳି କିଛି ଅଗ୍ନିକାଣ୍ଡ ବିଶାଖାପଟନମ୍ ରେଳ ଷ୍ଟେସନ୍ର 4 ପ୍ଲାଟଫର୍ମରେ ଠିଆ ହୋଇଥିବା କର୍ପା ବିଶାଖା ଏକ୍ସପ୍ରେସ୍ରେ ଅଗ୍ନିକାଣ୍ଡ ଘଟିଛି 3 ଏସି କୋଚ୍ରେ ନିଆଁ ଲାଗିଛି ଫଳରେ P6 P7 ଏବଂ M1 ପକ୍ଷୀଗୁଡ଼ିକ ସମ୍ପୂର୍ଣ୍ଣ ଚଳିଯାଇଛି ସେପଟେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ କରିଛି ସୂଚନା ମୁତାବକ କାଲି ସକାଳୁ କର୍ପା ଏକ୍ସପ୍ରେସ୍ ଟ୍ରେନ୍ କର୍ପାଠାରୁ ବିଶାଖାପଟନମ୍ରେ ଆସି ପହଞ୍ଚିଥିଲା ଏହା 4 ପ୍ଲାଟଫର୍ମରେ ଅଟକି ରହିଥିଲା ତିରୁପତି ଅଭିମୁଖେ ଯାତ୍ରା କରିପାରିଥିଲା ଏତିକି ବେଳେ ହଠାତ୍ P7 କୋଚ୍ରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା ଦେଖୁ ଦେଖୁ ଏହା ଅନ୍ୟ 2 ପକ୍ଷୀକୁ ବ୍ୟାପି ଯାଇଥିଲା ଏହାକୁ ଦେଖି ଯାତ୍ରୀ ଭୟଭୀତ ହୋଇପଡ଼ିଥିଲେ ଷ୍ଟେସନ୍ରେ ଆତଙ୍କ ଖେଳିଯାଇଥିଲା ତେବେ ଏଥିରେ କେହି ମୃତାହତ ହୋଇନଥିବା ରେଲୱେ ଅଧିକାରୀମାନେ ସୂଚନା ଦେଇଛନ୍ତି ନମ୍ବର 14 ବାଂଲାଦେଶରେ ପୁଣି ହିଂସା 72 ମୃତ ସାରା ଦେଶରେ କର୍ଫ୍ୟୁ ବାଂଲାଦେଶରେ ପୁଣି ହିଂସା ରବିବାର ଆରମ୍ଭ ହୋଇଥିବା ଏହି ହିଂସାକାଣ୍ଡରେ 72 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଦଙ୍ଗା ନିୟନ୍ତ୍ରଣ ପାଇଁ ସରକାର ସାରା ଦେଶରେ କର୍ଫ୍ୟୁ ଜାରି କରିଛନ୍ତି ସଂରକ୍ଷଣ ବିରୋଧୀ ବିକ୍ଷୋଭ ଥମିବା ପରେ ଏବେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କ ଇସ୍ତଫା ଦାବିରେ ଆରମ୍ଭ ହୋଇଛି ବିକ୍ଷୋଭ ବିକ୍ଷୋଭକାରୀଙ୍କୁ ନିୟନ୍ତ୍ରଣ କରିବାକୁ ପୋଲିସ ପକ୍ଷରୁ ଟିୟର ଗ୍ୟାସ୍ ଓ ରବର ବୁଲେଟ୍ ମାଡ଼ କରାଯାଉଛି ସେପଟେ ବାଂଲାଦେଶରେ ରହୁଥିବା ଭାରତୀୟଙ୍କୁ ସତର୍କ ରହିବାକୁ ଭାରତୀୟ ଦୂତାବାସ ପକ୍ଷରୁ ପରାମର୍ଶ ଦିଆଯାଇଛି ବାଂଲାଦେଶରେ ରହୁଥିବା ଭାରତୀୟ ବିଶେଷ କରି ଭାରତୀୟ ଛାତ୍ରଛାତ୍ରୀଙ୍କୁ ସିଲହଟସ୍ଥିତ କାର୍ଯ୍ୟାଳୟ ସହିତ ସମ୍ପର୍କରେ ରହିବାକୁ ପରାମର୍ଶ ଦିଆଯାଇଥିବା ବେଳେ ଯୋଗାଯୋଗ କରିବା ପାଇଁ ଜରୁରୀକାଳୀନ ଫୋନ୍ ନମ୍ବର ଜାରି କରାଯାଇଛି ସରକାରୀ ଚାକିରିରେ ସଂରକ୍ଷଣକୁ ନେଇ ସରକାରଙ୍କ ବିରୋଧରେ ଜାରି ହୋଇଥିବା ବିରୋଧ ବାଂଲାଦେଶ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପରେ ଥମିଥିଲା ହେଲେ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କ ଇସ୍ତଫା ଦାବିରେ ପୁଣିଥରେ ବିକ୍ଷୋଭ ଆରମ୍ଭ ହୋଇଛି ନମ୍ବର 15 ଦୁନିଆ ଦେଖିବ ମିଳିତ ଶକ୍ତି 11 ମିଳିତ ଭାବରେ କରିବେ ସମରାଭ୍ୟାସ ଦୁନିଆ ଦେଖିବ ମିଳିତ ଶକ୍ତି ଅଷ୍ଟ୍ରେଲିଆ ଆମେରିକା ଜର୍ମାନୀ ଫ୍ରାନ୍ସ ବ୍ରିଟେନ୍ ସ୍ପେନ୍ ୟୁଏଇ ସିଙ୍ଗାପୁର ଗ୍ରୀସ୍ ସ୍ପେନ୍ ଓ ବାଂଲାଦେଶ ଏକାଠି କରିବେ ମିଳିତ ସେନାଭ୍ୟାସ ଏହି ଅଭ୍ୟାସରେ ନାଁ ରହିଛି 3 ଶକ୍ତି 2 ପର୍ଯ୍ୟାୟ ହେବ ଯୁଦ୍ଧାଭ୍ୟାସ ପ୍ରଥମଟି 6-14 ଓ ଦ୍ୱିତୀୟ ଚରଣ 28-29 ହେବ ପ୍ରଥମ ଚରଣ ତାମିଲନାଡୁ ଓ ଦ୍ୱିତୀୟ ଚରଣ ରାଜସ୍ଥାନ ଯୋଧପୁରରେ ଆୟୋଜିତ କରାଯିବ ଏଥିରେ 80 ଅଧିକ ଯୁଦ୍ଧ ବିମାନ ଶକ୍ତି ପ୍ରଦର୍ଶନ କରିବେ 9-10 ବାୟୁସେନା ନିଜ ନିଜର ଲଢୁଆ ବିମାନ ସହ ଭାରତର ଆକାଶରେ ଶକ୍ତି ପ୍ରଦର୍ଶନ କରିବେ ଆଜି 5 ସୋମବାର ଏବେ ଆମେ ଜାଣିବା 12 ରାଶିର ସମ୍ପୂର୍ଣ୍ଣ ରାଶିଫଳ ନମ୍ବର 1 ମେଷ ରାଶି ଚନ୍ଦ୍ର ପୁଷା ନକ୍ଷତ୍ରସ୍ଥ ହେତୁ ଆଜି ପରିବାରରେ ଏବଂ କର୍ମକ୍ଷେତ୍ରରେ ଅଟକି ରହିଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବ ବାଣିଜ୍ୟ ପରିବହନ ଆନୁଷ୍ଠାନିକ କାମ ଯାନ୍ତ୍ରିକ ଜିନିଷ କିଣାବିକା ପାଇଁ 3 ବହୁତ ଭଲ ପଡ଼ୋଶୀ ସହକର୍ମୀ ଭାଇ ଭଉଣୀଙ୍କ ସହ ସୁସମ୍ପର୍କ ଅକ୍ଷୁଣ୍ଣ ରହିବ ନିଜ ବ୍ୟବହାର୍ଯ୍ୟ ଜିନିଷ ପରକୃତି ଅପଦସ୍ଥ ହୋଇପାରନ୍ତି ନମ୍ବର 2 ବୃଷ ରାଶି କର୍ମଭାବସ୍ଥ ବକ୍ରି ଶନିଙ୍କ ପ୍ରଭାବରୁ ଅଫିସକୁ ଯିବା ବାଟରେ ଅଜଣା ବ୍ୟକ୍ତିତ୍ୱର ଅସମ୍ମାନିତ ହୋଇପାରନ୍ତି ଆଲୋଚନା ପରିସରରେ କୌଣସି ନୂଆ କାମର ପ୍ରସ୍ତାବକୁ ଅନ୍ୟମାନେ ସମର୍ଥନ ଜଣାଇବେ ସାମ୍ବାଦିକତା ଓ ରାଜନୀତି ପାଇଁ 3 ବହୁତ ଭଲ ଆର୍ଥିକ ସ୍ଥିତି ପୂର୍ବପରି ରହିବା ସାଙ୍ଗକୁ ବନ୍ଧୁ ମିଳନଜନିତ ଆମୋଦିତ ହେବେ ନମ୍ବର 3 ମିଥୁନ ରାଶି ରାହୁଦୃଷ୍ଟ ଚନ୍ଦ୍ରଜନିତ ପରିବାରରେ ବ୍ୟତିକ୍ରମ ଲାଗି ରହିବାରୁ ସବୁକିଛି ପିକିଡ଼ିଯିବ ଖୋଜୁଥିବା ଜିନିଷ ଏବଂ ବନ୍ଧୁଙ୍କ ଫେରିବା ପାଠକୁ ଚାହିଁ ଚାହିଁ ନିରାଶ ହେବେ ସହକର୍ମୀଙ୍କ ସହ ହୃତତାରୁ କାମରେ ସଫଳତା ପାଇବେ ବ୍ୟବସାୟ କିମ୍ବା ପରିବହନରେ ପ୍ରତିଦ୍ୱନ୍ଦ୍ୱିତା ବୃଦ୍ଧି ପାଇବା କାରଣକୁ ନେଇ ଅଶାନ୍ତି ଲାଗି ରହିବ ନମ୍ବର 4 କର୍କଟ ରାଶି ନିଜ ରାଶିରେ ଚନ୍ଦ୍ର ରହିଥିବାରୁ ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣ ମଧ୍ୟରେ ରହିବ କିନ୍ତୁ ଅଷ୍ଟମାଧିପତିଙ୍କ ସଂଯୋଗ ହେତୁ ଅଶ୍ଳାସ ନକ୍ଷତ୍ର ସମସ୍ୟାଗ୍ରସ୍ତ ହୋଇପାରନ୍ତି ଅର୍ଥର ଅଭାବ ନଥିଲେ ମଧ୍ୟ ହାତ ଖୋଲା କରି ଖର୍ଚ୍ଚ କରିପାରିବେ ନାହିଁ କର୍ମକ୍ଷେତ୍ରରେ କୌଣସି ସହକର୍ମୀଙ୍କ ସହ ମତାନ୍ତର ଘଟିପାରେ ନମ୍ବର 5 ସିଂହ ରାଶି ବୁଧ ସହ ଶୁକ୍ର ସଂଯୋଗ ହେତୁ ନିରପେକ୍ଷତା ଅବଲମ୍ବନ ନକଲେ ସମାଲୋଚିତ ହେବେ ଦ୍ୱାଦଶସ୍ଥ ରବିଙ୍କ ଯୋଗୁଁ ଦେହ ଭଲ ରହିବ ମାତ୍ର ଦୁର୍ବଳତା ଜନିତ କ୍ଲାନ୍ତି ବୋଧ କରିବେ ଅଧିକାଂଶ ସମୟ ବନ୍ଧୁ କିମ୍ବା ପଡ଼ୋଶୀଙ୍କ ସହ ମିଷ୍ଟାଳାପରେ ମାତି ରହିପାରନ୍ତି ପରିବାରରେ ପରସ୍ପରକୁ ଦୋଷ ଦେଇ ଅଶାନ୍ତ ପରିସ୍ଥିତି ସୃଷ୍ଟି କରିପାରନ୍ତି
ନମ୍ବର ସିକ୍ସ କନ୍ୟା ରାଶି। ଅଷ୍ଟମାଧିପତି ଯୁକ୍ତ ବୃହସ୍ପତି ହେତୁ ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟାର ସାମ୍ନା କରିବା ପରିସ୍ଥିତି ସୃଷ୍ଟି ହୋଇପାରେ। ପ୍ରତିରୋଧ ଲାଗି କେତେକ କାମ ଅଟକିଯିବାରୁ ଟେନସନ୍ ଲାଗି ରହିବ। ଆଜିର ପ୍ରତ୍ୟୁଷ ଯାତ୍ରା ବାଣିଜ୍ୟ ପନ୍ଥଙ୍କ ସହ ଆଲୋଚନା ପାଇଁ ତିନୋଟି ଭଲ। ଚିତ୍ରା ନକ୍ଷତ୍ର ଅର୍ଥ ସଙ୍କଟ ଯୋଗୁଁ କାମ ପୂର୍ଣ୍ଣାଙ୍ଗ ହେବ ନାହିଁ। ନମ୍ବର ସେଭେନ ତୁଳା ରାଶି। ସ୍ୱଗୃହୀ ଶନିଙ୍କ ଯୋଗୁଁ ସମସ୍ୟା ଆସିଲେ ମଧ୍ୟ ଦୃଢ଼ ମନୋବଳ ନେଇ କାମ କରି ସଫଳତା ହାସଲ କରିବେ। ସମସ୍ତଙ୍କ ମନ ଧରି ଚଳିଲେ ମଧ୍ୟ ପରିବାରରେ ପ୍ରଶଂସା ସୂଚକ ପଦୁଟିଏ ଶୁଣିବାକୁ ମିଳିବ ନାହିଁ। ବ୍ୟବସ୍ଥାର ଲାଭ କମ୍ ମିଳିଲେ ମଧ୍ୟ ଆଗାମୀ କ୍ଷେତ୍ର ପ୍ରସ୍ତୁତ ହୋଇ ରହିବ। ଦୂରସ୍ଥାନକୁ ଯିବା ପାଇଁ ବାଧ୍ୟ ହୋଇପାରନ୍ତି। ନମ୍ବର ଏଇଟ୍ ବିଛା ରାଶି। ପ୍ରତ୍ୟେକ କାର୍ଯ୍ୟ ସମ୍ପନ୍ନ ହେବ, କିନ୍ତୁ ଏଥିପାଇଁ ତକଲିଫ ଭୋଗିବାକୁ ପଡ଼ିବ। ଭାଗ୍ୟସ୍ଥାନରେ କର୍ମାଧିପତି ଥିବାରୁ କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ ସହଯୋଗର ପ୍ରତିଶ୍ରୁତି ଦେବେ। ପ୍ରଶାସନ, ରାଜନୀତି, କଳା, ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରୁ ଶୁଭ ଫଳ ମିଳିବ। ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଥିଲେ ମଧ୍ୟ ବିଶେଷ ଖରାପ ହେବ ନାହିଁ। ନମ୍ବର ନାଇନ୍ ଧନୁରାଶି। ଚତୁର୍ଥ କେନ୍ଦ୍ରରେ ରାହୁ ପାରିବାରିକ ଜୀବନରେ ବିଭିନ୍ନ ଅଶାନ୍ତିକର ପରିସ୍ଥିତି ସୃଷ୍ଟି କରିବ। ଅବଶ୍ୟ ଉତ୍ତରାଷଢ଼ା ପରିବାରରେ ମନ ଫୁଲାଣିଆ କଥା କହି ପରିସ୍ଥିତିକୁ ସମ୍ଭାଳି ନେବେ। ଆନୁଷ୍ଠାନିକ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ପନ୍ଥଙ୍କ ସହ ଆଲୋଚନା କରିପାରନ୍ତି। କେତେକ କ୍ଷେତ୍ରରେ ଅପ୍ରିୟ ସତ୍ୟ କହି ବିରୋଧୀ ହେବାକୁ ପଡ଼ିପାରେ। ନମ୍ବର ଟେନ୍ ମକର ରାଶି। ମୁଖ ଭାବରେ ଶନି ଆପଣଙ୍କୁ ପରିସ୍ଥିତି ଅନୁସାରେ ଚଳିବାକୁ ବାଧ୍ୟ କରାଇପାରେ। ମନରେ ବିଭିନ୍ନ ଅଶାନ୍ତି ଓ ତନ୍ତ ରହିଥିଲେ ମଧ୍ୟ ମୁହଁ ଖୋଲି କିଛି କହିପାରିବେ ନାହିଁ। ବନ୍ଧୁ ପରିଚୟ ତଥା ଆତ୍ମୀୟଙ୍କ ସହ ଦୂରଯାତ୍ରା କରିବାକୁ ମନସ୍ଥ କରିପାରନ୍ତି। ବ୍ୟବସାୟ ବାଣିଜ୍ୟ ପାଇଁ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିବ। ନମ୍ବର ଇଲେଭେନ୍ କୁମ୍ଭ ରାଶି। ରାହୁଙ୍କ ପ୍ରଭାବରେ କୌଣସି କାମ ସହଜରେ ନହେବା କାରଣରୁ ମନ ବିଷାଦଗ୍ରସ୍ତ ରହିବ। ଫେରିବା ରାସ୍ତାରେ ଅପରିଚିତ ବ୍ୟକ୍ତି ଜଣକ ସକାଶେ ବ୍ୟସ୍ତତା ବୃଦ୍ଧି ପାଇପାରେ। କଳା, ସାହିତ୍ୟ, ଏଜେନ୍ସି ଓ ସାମ୍ବାଦିକତାରେ ପ୍ରଶଂସିତ ହେବେ। ଶାରୀରିକ ଅସୁସ୍ଥତା ହେତୁ କେତେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟକି ରହିଯିବ। ନମ୍ବର ଟ୍ୱେଲ୍ଭ ମୀନ ରାଶି। ରାହୁ ଗୁରୁକ୍ଷେତ୍ରସ୍ଥ ହେତୁ କର୍ମକ୍ଷେତ୍ରରେ ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତ ହେବେ। ଦୀର୍ଘଦିନ ଧରି ଚାଲିଥିବା ମାଲିମକଦ୍ଦମାରେ ସୁବିଚାର ଆଶା କରିବେ। ସାମାଜିକ ସ୍ତରରେ ବୁଝାମଣା ଓ ଆପୋଷ ମିଳାମିଶାରୁ ପାରିବାରିକ ସମସ୍ୟାର ସମାଧାନ ଘଟିବ। ବିବାଦୀୟ ଘଟଣା କିମ୍ବା ପ୍ରତିଯୋଗିତାର ସଫଳତା ଯୋଗୁଁ ମନ ଖୁସି ରହିବ।